जय जगन्नाथ फ्रेंड्स, डिस्कस करिबा 2021 एसआई पई प्रीवियस ईयर जीके क्वेश्चंस। ओके, तो ता पूर्वरो मु आपन को एसआई विषय टिके कहिबी, तो आपन डायरेक्ट मध्य क्वेश्चन को जाई परिबे जदि ए कथा को न सुनिया बे चाहु छली बा आपन टाइम वेस्ट हो जाउ। ओके, देखो 2019 लास्ट टाइम पे एग्जाम हेतला आपन को 2019 कट ऑफ के जाइतला 94 रु 95% क्लियर। आपको नहीं कि बहुत विवाद होता पिला माने एलिगेशन आने थे कंप्लेन करते ओपीआरबी को किंतु कई सुनिले ना ना गवर्नमेंट सुनला ना अथॉरिटी सुनला ना ओपीआरबी कई सुनिले ना लास्ट को सुधांश शर्मा की हमर महाशय ट्वीट करले कौन ना कट ऑफ एथर जो 95% जाई छी नेक्स्ट टाइम 2021 कट ऑफ केते जीवो 90% ऊपर को जीवो तो जाई पढ़ा पढ़ी करो। ओके, ट्वीट करते एबे अछि नै मु जानि से ट्वीट करते। ओके, तो करप्शन तो ह्यूज करप्शन हेतला प्रीवियस टाइम 2019 रे, तो जो पिला 7 रु 8 स्कोर करते फर्स्ट ग्रेड से पिला 100 रु 100 स्कोर करते। ओके, से कट ऑफ 95% गला। जो पिला माने निजे निजे कथा होछन्ती जे तू केतना टका देतलु ना मु 14 लाख देतली, से कहला अरे मोर तो 2 लाख टका एक्स्ट्रा नै जाइछन ताले। ओके, तांका तांका भीतर कथा होछन लिव दैट। तो एबे 2021 आपन जो नवंबर 26 रे एग्जाम होबो सेतिरे कोन प्रकृत रे 95% उपर कट ऑफ जीवो, जदि जीवो ताले सेतिकी आमर पिला माने सामर्थ्य अछन्ति तो रखिबा पे स्कोर ना असंभव असंभव। मु लेखि दे दिनी जणे पढा पिला 90% उपर को रखि पारिबो नाही, माने प्रीवियस ईयर क्वेश्चन को नै कि कहू प्रीवियस ईयर क्वेश्चन जहा पढीतला जणे जेते भी पढिले से 90% उपर को स्कोर करि पारिबो नाही पाठ पढा पिला। ओके, ताले कोन करा जीव देखो वर्तमान ओडब्ल्यूसी केस जहा हेइतला करप्शन को नै कि टिके करप्शन ओडिशा रे थमिज बा कहियाउ गले वर्तमान करप्शन को ना कहिले चले। ओके, ओडिशा रे नाही तो भगवान करंतु करप्शन न हो, भगवान को ऊपर आशा रखंतु, भगवान को प्रे करंतु कि करप्शन न हो। ओके, जदि भगवान सुनिले ताले करप्शन हबोनी, ताले कट ऑफ आपन कर 70 रु 80% मैक्सिमम आर भीतर ही जीव। आपन कर पोस्ट केते होजी 477 बोथे श्योर नो आई थिंक 477 तो ह्यूज नंबर ऑफ वैकेंसीज। तो जदि पढ़ा पिला जने अल्प भी माने जति की एवरेज पढ़ा पढ़ी करूची तो आराम से जॉब पाई जो किछ असुविधा नै, कारण एतर फिजिकल रही जी खुशी रे जने पढ़ा पढ़ी करथिबो नॉलेजेबल थिबो तो आराम से जॉब पाई। ओके, 70 रु 80% कट ऑफ जो अधिका जीवार चांस नै, जदि करप्शन हे गेल ताले 95% को 99% पड़े। ये गला करप्शन कथा। सेकंड जोड़ा कि बहुत इंपोर्टेंट कथा, मे बी आपन को डिमोटिवेट लागी पारे बट फैक्ट कथा कहू छी, बहुत पिला मोर अछन एस आई रे चिन्हा परच अछन जो माने रेगुलर मोसे तो कथा हो जंदी कथा हो जंदी, से माने मते ट्रांसलेशन पचारन कारण ताकर ए जो एफ आई आर आसे बहुत लंबा लंबा ट्रांसलेशन ताकर थाय सब पूरा माने बहुत बड़ बड़ ट्रांसलेशन लाइक माने कोई बेसी जन लिखित हो कि मु दुकाने बसी थी ता सान भाई आसला मो कलर धरिक भिड़ी नहीं गला से बेले बा हाथ में चटकणा पकईकि डाण हाथ में माइला तुलता स्त्री आसिक पचर मुंडू बाड़ीला से बेले जोर चिले मैं स्लांग्स यूज करा से कहला मो घर देकी गले बाड़े कर मानते सेन्टेन्स गोटाए सेन्टेन्स सेन्टेन्स सर नरंभ हो पांच लाइन छह लाइन सेन्टेन्स सर। ओके, तो ये सब्जेक्ट कौटी भर कौटी खोजा बहुत टाइम लगे मैंने गोटाए पेज कर मतलब मिनिमम 3 to 4 hours लगे जाए ट्रांसलेसन। ओके, मुझे मना कर भाई मत कौन आस जिन बहुत टाइम वेस्ट हो तो तुम तुम कर सीटा सब। ओके, लिव दैट। तो से मैंने कथी जी तो से कह कथा जे एस आई जब जो माने माने एबे से प्रोबेशन अच्छा तो जो माने जब कर 99% 99% जब होल्डर्स कहीं जड़े भी खुशी ना। ओके, जड़े भी सैटिस्फाइड ना जब रे फैक्ट कथा कह काम कौन तर अलग कथा सी विषय तो कहीपरिनी तो से कौन कर समस्त ट्राए कर अदर जब को आसाप समस्ते जो मैंने भी अच्छे सब ट्राए कर अदर जब इभेन ये हूँ कौन ग्रुप बी पोस्ट से ग्रुप सी पोस्ट को आसपा भी ट्राए कर येस दिस इज फैक्ट से ग्रुप सी पोस्ट को आसपा चेस्टा कर प्रेसर रोज कौन थोड़ा अलग कथा बट से ट्राए कर ग्रुप सी पोस्ट को आसपा तो आप माइंड में आसो सार तो डिमोटिवेट करदे पाठ पढ़ा आम कौन कर देख जदि आप पुलिस जॉब को भल पाथे पुलिस जॉब को। ओके, पुलिस वर्दी को भल पाथे ड्रेस को तार कैप को भल पाथे।
ଓକେ ପୋଲିସ ଡ୍ୟୁଟିକୁ ଭଲ ପାଉଥିବେ ତାହେଲେ ଆପଣଙ୍କୁ କିଛି ଲାଗିବନି, ଗୋଟେ ରାଜା ଚାକିରି ଭଳିଆ ଲାଗିବ, ବୁଝିଗଲା? ଯଦି ଆପଣଙ୍କର ଯେମିତି ଦେଖିଥିବେ ମୁଭିରେ କ'ଣ ହୁଏ, ଛୋଟ ପିଲାମାନେ ସ୍ୱପ୍ନ ଦେଖିଥିବେ ମୋର ବଡ଼ ହେଲେ ପୋଲିସ ହେବି, ତ ଯଦି ସେଇଭଳି ଭାବରେ ଆପଣଙ୍କ ମାଇଣ୍ଡରେ ଥିବ ମୋର ଟାର୍ଗେଟ ଜବ୍, ଟାର୍ଗେଟ ଜବ୍, ଟାର୍ଗେଟ ଜବ୍ ମାନେ ଏଇଟା ହେଉଛି ଫିକ୍ସଡ୍ ଜବ୍, ଓକେ ଟାର୍ଗେଟ ଜବ୍ ହେଉଛି ପୋଲିସ ଜବ୍, ମୋର ଆଉ କିଛି ଜବ୍ କରିବାର ନାହିଁ, ମୋତେ ପୋଲିସ ହିଁ ବନିବାର ଅଛି, ଏସ୍ଆଇ ବନିବାର ଅଛି, ଦେନ୍ ଆପଣଙ୍କୁ କିଛି ଲାଗିବ ନାହିଁ, ବୁଝିଗଲା? ଏଇଟା ହେଉଛି ମେନ୍ ଥିଙ୍ଗ, ଯଦି ଆପଣଙ୍କ ଟାର୍ଗେଟ ଜବ୍ ରହିଲା କିଛି ବୋଲି କିଛି ଲାଗିବ ନାହିଁ, ବହୁତ ମଜା ଲାଗିବ, ଗ୍ରୁପ୍ ବି ପୋଷ୍ଟ, ମାସକୁ ସାଲାରି 50,000, ଆରାଉଣ୍ଡ 50,000 ସମ୍ମାନ, ଆପଣ 10ଟା ଗ୍ରୁପ୍ ବି ପୋଷ୍ଟ ଠିଆ କରିବେ, ଗୋଟାଏ ପୋଲିସ ଅଫିସର ଠିଆ ହେବ, ଲୋକମାନଙ୍କର ସେଠି ଯେତେ ବି ଲୋକ ଥିବେ ସମସ୍ତଙ୍କ ଆଟେନସନ୍ ପୋଲିସ ପାଖକୁ ଯିବ, କାରଣ ଏ ଗୋଟେ ବହୁତ ଡିସିପ୍ଲିନ୍ ଜବ୍, ବହୁତ ଡିସିପ୍ଲିନ୍, ଓକେ? ଆଉ ଜବ୍ ହେଲା ପରେ ଆପଣଙ୍କୁ ବହୁତ ମେଣ୍ଟେନାନ୍ସ କରିବାର ଅଛି, କଥାବାର୍ତ୍ତାରେ ହଉ, ଚାଲିଚଳନରେ ହଉ, କାରଣ ବହୁତ ଲୋକମାନଙ୍କର ଆଟେନସନ୍ ରହିବ ଆପଣମାନଙ୍କ ଉପରେ, ଓକେ? ସେ ନାଇଟ୍ ଡ୍ୟୁଟି ଜାଣି, ମୁଁ ତାଙ୍କୁ ପଚାରେ କ'ଣ ଡ୍ୟୁଟି, ତ ଶୋଇପଡ଼ିଥିବ, ସେ କହିଲେ ନାଇଁ ଶୋଇ ହବନି, କାରଣ ପୋଲିସ ଚାକିରି, କୋଉଠି ଜଣେ ବି ଯଦି ଫଟୋ ଉଠେଇଦେବ ସେ ବହୁତ ମାନେ କେସ୍ ହେଇଯିବ ସାମାନ୍ୟ ଫଟୋରେ, ତ ଶୋଇ ହଉନି, ଏସବୁ ଜିନିଷ କହନ୍ତି ସବୁ, ଓକେ? ତ ବହୁତ ଡିସିପ୍ଲିନ୍ ଜବ୍, କାରଣ ଯେତେବେଳେ ବି ଆପଣ ଥାନାକୁ ଯଦି ଯାଇଥିବେ ତ ଭଲ କଥା, ଯଦି ଦେଖିଥିବେ ସେଠି କ'ଣ ମିରର ଅଛି, ସେଠି ଲେଖା ହେଇଥିବ କ'ଣ, ହୋଇଥର ଆଇ ଏମ୍ ପ୍ରପର୍ଲି ଡ୍ରେସ୍ଡ ଅପ୍ ଅର୍ ନଟ୍, ଏମିତି କିଛି ଲେଖା ହେଇଥିବ, ଓକେ? କାରଣ ତାଙ୍କୁ ଭଲ ଭାବରେ ପୁରା ଆଇରନ୍ ଡ୍ରେସ୍, ସଫା ସୁତୁରା ଡ୍ରେସ୍, ଚଇଞ୍ଚି କ'ଣ ପୁରା ମେଣ୍ଟେନ୍ କରିବାକୁ ପଡ଼େ ସେସବୁ ଜବ୍, ଓକେ? ବହୁତ ଡିସିପ୍ଲିନ୍ ଜବ୍, ତେଣୁ ଯଦି ଆପଣ ଜବ୍କୁ ଭଲ ପାଇବେ, ପୋଲିସ ଚାକିରିକୁ ଭଲ ପାଇବେ, ତାହେଲେ ଆପଣଙ୍କୁ କିଛି ଲାଗିବନି, ବହୁତ ମଜା ଲାଗିବ ଜବ୍, ଓକେ? ଯେମିତି କହିଲି ନା, ବହୁତ ଲୋକଙ୍କର ଆଟେନସନ୍ ପଳାଏ ପୋଲିସ ଜବ୍, ଶୁଣିଦେଲେ କେମିତି ଲାଗିବ ଯେ କି ହଁ ଆ ପୁଅ ପୋଲିସ ଅଫିସର ଅଛି, ତ ବହୁତ ଭଲ ଲାଗିବ, ଓକେ? କିନ୍ତୁ ଟାର୍ଗେଟ ଜବ୍ ହେବା ଦରକାର, ଆଉ ପୋଲିସ ଜବ୍ ଭିତରେ ପଶି ଆପଣ ଭାବିବେ ନାହିଁ ମୁଁ ଆଉ ଗୋଟେ କୋଉ ଜବ୍ କରିବି, ବହୁତ କଷ୍ଟ, ବହୁତ କଷ୍ଟ, ଏକରେ ଜବ୍ ଆପଣଙ୍କୁ ସାଟିସ୍ଫାଏ ଲାଗିବନି, ସେକେଣ୍ଡଲି ସେ ଜବ୍ରୁ ବାହାରିକି ଆଉ କୋଉ ଜବ୍ରେ ପଶିବା ବି ଆପଣଙ୍କ ପାଇଁ ବହୁତ କଷ୍ଟ ହେଇଯିବ, ଓକେ? ଏଇଟା ହଉଛି ଫ୍ୟାକ୍ଟ କଥା କହୁଛି, ଡିମୋଟିଭେଟ୍ କରୁନାହିଁ କି ଡିମୋରାଲାଇଜ୍ କରୁନାହିଁ କି ସାର୍ ଡିମୋଟିଭେଟ୍ କରିଥିଲେ କ୍ଲାସ ଆରମ୍ଭ, ନାହିଁ, ସେଟା ସତ ମୁଁ ସେ କଥା କହୁଛି, ସେ ପିଲାଙ୍କ ମୁହଁରୁ ଶୁଣୁଛି, ସେମାନେ ମୋତେ ପଚାରନ୍ତି କ'ଣ ପଢ଼ିବି କ'ଣ ନାହିଁ, କ'ଣ କେମିତି କ'ଣ ପ୍ରିପେୟାର ହେବି କ'ଣ ଏସବୁ ଜିନିଷ, ଓକେ? ସୋ ଏବେ ଡିସ୍କସ୍ କରିବା କ୍ୱେଶ୍ଚିନ୍ ନମ୍ବର ୱାନ୍, ଓକେ? ଦେଖନ୍ତୁ କ'ଣ ଦେଇଛି, ଡ୍ୟାସ୍ ଇଜ୍ ଦ ହାଇଏଷ୍ଟ ଜୁଡିସିଆଲ ଫୋରମ୍ ଆଣ୍ଡ ଫାଇନାଲ କୋର୍ଟ ଅଫ୍ ଅପିଲ୍ ଅଣ୍ଡର ଦ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ, କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆର ସବୁଠୁ ହାଇଏଷ୍ଟ କୋର୍ଟ କୋଉଟା, ନା ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ, କୋଉଟା, ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ, ଓକେ? ଆଚ୍ଛା ମୁଁ ଖାଲି କହିଦେଉଛି ଆପଣଙ୍କୁ, ସୁପ୍ରିମ କୋର୍ଟ, ସୁପ୍ରିମ କୋର୍ଟ ଫାର୍ଷ୍ଟ କେବେ ବନିଥିଲା, 1773 ଆକ୍ଟ, କୋଉଠି ବନିଥିଲା, କୋଲକାତାରେ, କୋଲକାତାରେ, ଓକେ? ଏଠି ଆପଣଙ୍କର ଚିଫ୍ ଜଷ୍ଟିସ୍ କିଏ ଥିଲା, ନା ଇଲିଆଜ ଇମ୍ପେ, ଇଲିଆଜ ଇମ୍ପେ, ତାପରେ ଆସିଗଲା 1935 ଆକ୍ଟ, ଯୋଉଥିରେ ହେଇଗଲା କ'ଣ ନା ଫେଡେରାଲ କୋର୍ଟ ଅଫ୍ ଇଣ୍ଡିଆ, ଓକେ? ତାପରେ 28 ଜାନୁଆରୀ 1950ରେ ଆମର ଆସିଗଲା କ'ଣ, ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଏ ଥିଲେ, ଏଚ୍ ଜେ କାନିଆ, ଏବେ କିଏ ଅଛନ୍ତି 50ତମ, ଅଛନ୍ତି ଡି ୱାଇ ଚନ୍ଦ୍ରଚୂଡ, ଓକେ? ଆକୁ ଆପଏଣ୍ଟମେଣ୍ଟ କିଏ ଦେବ, ତାଙ୍କ ଓଥ, ଓଥ ଆପଏଣ୍ଟମେଣ୍ଟ, ତାଙ୍କ ଜୁଡିସିଆରି କଲେଜିୟମ ସିଷ୍ଟମ ବସିବ, ଓଥ କିଏ ଦେବ, ପ୍ରେସିଡେଣ୍ଟ, ଓଥ ଦେବେ ପ୍ରେସିଡେଣ୍ଟ, ଷ୍ଟ୍ରେଙ୍ଥ କେତେ ଅଛି ଏବେ, 34 ଷ୍ଟ୍ରେଙ୍ଥ ଅଛି, ଓକେ? ଆର୍ଟିକିଲ କେତେ, 124, ଆର୍ଟିକିଲ ହେଉଛି 124, କ୍ଲିଅର? ଏବେ ଆସନ୍ତୁ କ୍ୱେଶ୍ଚିନ, ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଆର୍ଟିକିଲ କେତେ, 52, ପ୍ରେସିଡେଣ୍ଟ ଆର୍ଟିକିଲ 52, 54ଟାକୁ ମନେ ରଖନ୍ତୁ ପ୍ରୋସେସ୍ ଅଫ୍ ଇଲେକ୍ସନ, 55 ହେଉଛି, 54 ହେଉଛି ପ୍ରୋସେସ୍ ଅଫ୍ ଇଲେକ୍ସନ, ଯୋଉଟାକି ଆମେଣ୍ଡମେଣ୍ଟ କ'ଣ, 70 ଆମେଣ୍ଡମେଣ୍ଟ ଆକ୍ଟ, ଯୋଉଟାକି ଦିଲ୍ଲୀ ଆଉ ପୁଡୁଚେରୀ ଏମାନେ କ'ଣ କରିବେ, ଭୋଟ ଦେବେ କାହାକୁ, ଆଉ ଆମର ପ୍ରେସିଡେଣ୍ଟକୁ, ଓକେ? 69th ଆମେଣ୍ଡମେଣ୍ଟ ଆକ୍ଟ, ଯୋଉଟାକି ଦିଲ୍ଲୀ ହେଲା କ'ଣ, ନ୍ୟାସନାଲ କ୍ୟାପିଟାଲ ଟେରିଟୋରୀ, 70th ଆମେଣ୍ଡମେଣ୍ଟ ଆକ୍ଟ, ଯୋଉଟାକି ଦିଲ୍ଲୀ ପୁଡୁଚେରୀ କ'ଣ ଆସେମ୍ବଲି ସିଟ୍ ପାଇବେ ଏବଂ ଆମର କ'ଣ ପ୍ରେସିଡେଣ୍ଟକୁ ଭୋଟ କରିବି, 54, 55 ଆର୍ଟିକଲ ଅନୁସାରେ, 54 ହେଲା ପ୍ରୋସେସ୍ ଅଫ୍ ଇଲେକ୍ସନ୍, 55 ହେଲା ମ୍ୟାନର ଅଫ୍ ଇଲେକ୍ସନ୍, ମ୍ୟାନର ଅଫ୍ ଇଲେକ୍ସନ୍ କ'ଣ ରହିବ, ନା ସିଙ୍ଗିଲ ଟ୍ରାନ୍ସଫର୍ମେବୁଲ ଭୋଟ ଆଉ ସିକ୍ରେଟ ବାଲାଟ ପେପର, ସିକ୍ରେଟ ବାଲାଟ ପେପର, ବୁଝିଗଲା? ଏଇଟା ହେଲା ପ୍ରେସିଡେଣ୍ଟ, ତାପରେ ବହୁତ ସାରା ଆର୍ଟିକଲ ଅଛି, ମୁଁ ସବୁ ଜାଗା ଯାଉନି, ଭିଡ଼ିଓ ଯାଇ ଦେଖି ନିଅନ୍ତୁ, 60 ହେଉଛି ଓଥ, ଓଥ 61 ହେଉଛି ଇମ୍ପିଜମେଣ୍ଟ, 61 ହେଉଛି ଇମ୍ପିଜମେଣ୍ଟ, ଓକେ? କ୍ୱାସି ଜୁଡିସିଆଲ ପ୍ରୋସେସରେ ଇମ୍ପିଜମେଣ୍ଟ କରାଯାଏ, କ୍ୱାସି ଜୁଡିସିଆଲ ପ୍ରୋସେସ, ଲୋକାୟୁକ୍ତ, ଲୋକାୟୁକ୍ତ ହେଉଛି ଆପଣଙ୍କର ଷ୍ଟେଟ ଲେବୁଲ, ଷ୍ଟେଟ ଲେବୁଲରେ ଅମ୍ବୁଡ୍ସମ୍ୟାନ,
ମାନେ ଗୋଟେ ଅର୍ଗାନାଇଜେସନ ଯୋଉଟା କି ପବ୍ଲିକ ଅଥରିଟି ଉପରେ ଯଦି କିଛି କେସ୍ ଆସେ, କରପ୍ସନ୍ କେସ୍ ବା କୌଣସି କେସ୍ରେ ଇଏ କାମ କରିବ ଲୋକାୟୁକ୍ତ। ଓକେ, ଲୋକପାଳ ଆଉ ଲୋକାୟୁକ୍ତ ଆକ୍ଟ କେବେ ଆସିଥିଲା ଆପଣଙ୍କର? 2013। ଲୋକପାଳ ଆଉ ଲୋକାୟୁକ୍ତ ବୁଝିଗଲା। ତାପରେ ପାର୍ଲିଆମେଣ୍ଟ, ପାର୍ଲିଆମେଣ୍ଟ ଆର୍ଟିକଲ ହେଉଛି 79। ପାର୍ଲିଆମେଣ୍ଟ କାହା କାହାକୁ ନେଇ ଗଠିତ? ନା ପ୍ରେସିଡେଣ୍ଟ, ଲୋକସଭା, ରାଜ୍ୟସଭା। ଓକେ, ଲୋକସଭା ଆର୍ଟିକଲ ହେଉଛି 81, ରାଜ୍ୟସଭା ଆର୍ଟିକଲ ହେଉଛି 80। ବୁଝିଗଲା। ନାଓ କମ୍ ଟୁ ସେକେଣ୍ଡ କ୍ୱେଶ୍ଚିନ୍। ଦ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ ଇଜ୍ ଏ ଡ୍ୟାସ୍। କନଷ୍ଟିଚ୍ୟୁସନାଲ ବଡି, ଏକ୍ସଟ୍ରା କନଷ୍ଟିଚ୍ୟୁସନାଲ ବଡି, ଷ୍ଟାଚୁଟୋରୀ ବଡି, ଏକ୍ଜିକ୍ୟୁଟିଭ ବଡି, ସିଏଜି। ଆର୍ଟିକଲ ଅଛି କି? ହଁ, ଆର୍ଟିକଲ ଅଛି। କେତେ ଆର୍ଟିକଲ ସିଏଜିର? ସିଏଜି ଆର୍ଟିକଲ ହେଉଛି ଆପଣଙ୍କର, ସିଏଜି ଆର୍ଟିକଲ କେତେ? 148। 148 ଆର୍ଟିକଲ ରହିଲା। ଆର୍ଟିକଲ ମାନେ ଏଇଟା ଗୋଟେ କ'ଣ ହେଲା ଆପଣଙ୍କର? କନଷ୍ଟିଚ୍ୟୁସନାଲ ବଡି। କ'ଣ ହେଲା ଗୋଟେ? କନଷ୍ଟିଚ୍ୟୁସନାଲ ବଡି। ଓକେ, ଆଚ୍ଛା, ଆକୁ କ'ଣ କୁହାଯାଏ? ଗାର୍ଡିଆନ ଅଫ୍ ପବ୍ଲିକ ପର୍ସ, ଗାର୍ଡିଆନ ଅଫ୍ ପବ୍ଲିକ ପର୍ସ। ଓକେ, ସିଜି। ଆପଏଣ୍ଟମେଣ୍ଟ କିଏ ଦେବ? ଆପଏଣ୍ଟେଡ, ଆପଏଣ୍ଟେଡ ବାଇ ପ୍ରେସିଡେଣ୍ଟ, ଆପଏଣ୍ଟେଡ ବାଇ ପ୍ରେସିଡେଣ୍ଟ। ସିଏଜି ଯୋଉ ରିପୋର୍ଟ ଆଣିବ କାହାକୁ ଫାଷ୍ଟ ପଠେଇବ? ପିଏସ୍ୟୁ, ପବ୍ଲିକ ଆକାଉଣ୍ଟ କମିଟିକୁ ପଠେଇବ, ପିଏସ୍ୟୁକୁ ପଠେଇବ। ଓକେ, ଯୋଉ ରିପୋର୍ଟ, କେତେଟା ରିପୋର୍ଟ ଦେବ? ତିନି ପ୍ରକାର ରିପୋର୍ଟ ରିପୋର୍ଟ ଅଛି। ଗୋଟେ ହେଉଛି ଆପ୍ରୋପ୍ରିଏସନ ଆକାଉଣ୍ଟ, ଓକେ, ଆପ୍ରୋପ୍ରିଏସନ ଆକାଉଣ୍ଟ ଦେନ୍ ଆଉ ଗୋଟେ ହେଉଛି ଫାଇନାନ୍ସିଆଲ ଆକାଉଣ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ନା ପବ୍ଲିକ ସେକ୍ଟର ଆକାଉଣ୍ଟ, ପବ୍ଲିକ ସେକ୍ଟର ଆକାଉଣ୍ଟ। ଓକେ, ଏ ତିନିଟା ଟାଇପ୍ର ରିପୋର୍ଟ କାହାକୁ ଦେବ? ପିଏସ୍ସିକୁ ଦେବ, ପବ୍ଲିକ ଆକାଉଣ୍ଟ କମିଟି, ତ ସିଏ ଆକୁ ଏକ୍ସାମିନ୍ କରିବ। ଓକେ, ଠିକ୍ ଭୁଲ କ'ଣ ଦେଖିବ, ତାପରେ ଯାଇକି କ'ଣ ନା ସିଏଜି କାହାକୁ ଦେବ? ଆର୍ଟିକଲ 151 ଅନୁସାରେ କୋଉଠି ନା ଆପଣଙ୍କର ପ୍ରେସିଡେଣ୍ଟକୁ ଦେବ। ଓକେ, ଆର୍ଟିକଲ 151 ବୋଲି ମନେ ରଖନ୍ତୁ, ଆର୍ଟିକଲ 151 ଅନୁସାରେ ସିଏଜି ନେଇକିରି ପ୍ରେସିଡେଣ୍ଟକୁ ଦେବ, ପ୍ରେସିଡେଣ୍ଟ ନେଇକି ତାକୁ ଉପସ୍ଥାପନ କରିବ କୋଉଠି? ପାର୍ଲିଆମେଣ୍ଟରେ। ବୁଝିଗଲା। ତାପରେ କ୍ୱେଶ୍ଚିନ୍ ଆସିବ, ସିଏଜି ଆପଣଙ୍କର ଷ୍ଟେଟ ଆଉ ସେଣ୍ଟର ଲେବୁଲ କୋଉଠି କାମ କରିବ? ସେ ବୋଥରେ କାମ କରିବ, ସେଣ୍ଟର ଆଉ ଷ୍ଟେଟରେ ବୋଥ କ'ଣ କରିବ? ଆକାଉଣ୍ଟ ଆଉ ଅଡିଟ୍ କାମ କରିପାରିବ। ଏଟା କୋଉ ଆକ୍ଟ ଅନୁସାରେ ଆସିଥିଲା? ଏଟା ହେଇଥିଲା 1971 ଆକ୍ଟ, 1971 ଆକ୍ଟ ଅନୁସାରେ। ବୁଝିଗଲା। ଆଉ ଫାଷ୍ଟ କିଏ ଥିଲା ଆମର ସିଏଜି? ନରହରି ରାଓ, ନରହରି ରାଓ। ଏବେ କିଏ ଅଛନ୍ତି? ଗିରିଶ ଚନ୍ଦ୍ର ମୁର୍ମୁ, ନରହରି ରାଓ। ଓକେ, 2 ନମ୍ବର ଗଲା। 3 ନମ୍ବର, ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟ୍ସ ହାଜ୍ ଏ ବାଇକ୍ୟାମେରାଲ ଫର୍ମାଲ ଲେଜିସ୍ଲେଚର? ବାଇକ୍ୟାମେରାଲ ମାନେ ସେଠି କ'ଣ ଲେଜିସ୍ଲେଟିଭ କାଉନସିଲ ଥିବ। ଓକେ, ଲେଜିସ୍ଲେଟିଭ କାଉନସିଲ। ଆର୍ଟିକଲ କେତେ? 169। କ'ଣ କହୁଛି ଆର୍ଟିକଲ 169? ଯେ ଲେଜିସ୍ଲେଟିଭ କାଉନସିଲ, ବିଧାନ ପରିଷଦ, କିଏକୁ ଗଠନ କରିପାରିବ? ପାର୍ଲାମେଣ୍ଟ। କିଏ ଗଠନ କରିବ? ପାର୍ଲାମେଣ୍ଟ। ଓକେ, କ୍ୟାନ୍ ଫର୍ମ, କ୍ୟାନ୍ ଆବୋଲିସ, କରିପାରିବ, ହଟେଇ ବି ପାରିବ। କେତେଟା ଷ୍ଟେଟ୍ର ଅଛି? 6ଟି ଷ୍ଟେଟ୍ର ଅଛି। ଓକେ, କିଏ କିଏ? ବିହାରର ଅଛି, ଉତ୍ତରପ୍ରଦେଶର ଅଛି, ମହାରାଷ୍ଟ୍ରର ଅଛି, କର୍ଣ୍ଣାଟକର ଅଛି। ଓକେ, କର୍ଣ୍ଣାଟକ, ଦେନ୍ ଆନ୍ଧ୍ରପ୍ରଦେଶ, ଦେନ୍ ତେଲେଙ୍ଗାନା। ଏ ମୁହଁରେ ରହିବା ଦରକାର, ଏଇଟା ବଡ଼ କଥା ନୁହଁ। ବୁଝିହଉଛି, ଲିଭେଇ ହେଉଛି ଏରା ସବୁ, ଅର୍ଡ଼ ଦେଖାହଉଛି ବହୁତ। ହଁ, ଆଉ କ୍ୱେଶ୍ଚିନ୍ କଥା ଯଦି ମାନେ ଆପଣଙ୍କୁ ଭଲ ଲାଗୁନି, ମୋତେ ତ ଦେଖିବାକୁ ପସନ୍ଦ ଆସୁନି ଯେମିତି ଲେଖା ହେଇଛି ଆପଣଙ୍କ ପାଖରେ, ଦେଖି କ୍ଲିଅର ଅଛି କ୍ୱେଶ୍ଚିନ୍? 2000, ଏଇଟା 2019 ନ, ତ ଟେଲିଗ୍ରାମରେ ପଠାନ୍ତୁ, ଭଲ ଲାଗିବ। ଓକେ, ବହୁତ ଅର୍ଡ଼ ଦେଖାହଉଛି କ୍ୱେଶ୍ଚିନ୍ ଗୁଡ଼ା। ଆଚ୍ଛା, ହୋଇଛ ତ ଫଲୋଇଂ ଷ୍ଟେଟ୍ସ ବାଇକ୍ୟାମେରାଲ ଗଲା, ତାପରେ ଆସିଲା ଆର୍ ଦ ଫଲୋଇଂ ଷ୍ଟେଟ୍ସ ଇନ୍ କ୍ରୋନୋଲୋଜିକାଲ ଅର୍ଡର ଫର୍ମେସନ। ଆସାମ, ଆସାମ ହେଇଥିଲା ଆପଣଙ୍କର 1950। ଓକେ, ଗୋଆ, ଗୋଆଟା ବହୁତ ଇମ୍ପୋର୍ଟାଣ୍ଟ, 56th ଆମେଣ୍ଡମେଣ୍ଟ ଆକ୍ଟ 1987। ଲିବରାଲାଇଜେସନ ହେଲା 1961, ଯୋଉଟାକି ଅପରେସନ ବିଜୟ ଅନୁସାରେ ଷ୍ଟେଟହୁଡ଼ ପାଇଲା 1987। ସିକିମ, 36th ଆମେଣ୍ଡମେଣ୍ଟ ଆକ୍ଟ 1975, 1975। ଗୁଜରାଟ, ଗୁଜରାଟ ମହାରାଷ୍ଟ୍ର ସବୁବେଳେ କ୍ୱେଶ୍ଚିନ୍ ଆସେ କେବେ ଫର୍ମେସନ ହେଇଥିଲା, ସେପାରେଟ କେବେ ହେଇଥିଲା? 1960ରେ, ତ ଜାଣିନେବେ 1950, 60, 75, 87। ଓକେ, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ କନଷ୍ଟିଚ୍ୟୁସନାଲ ବଡି? ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ। ଆଚ୍ଛା, ନ୍ୟାସନାଲ କମିଶନ ଫର ଓମେନ, ଆ ବିଷୟରେ କହିଦେଉଛି ଦେଖନ୍ତୁ, ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ, ନ୍ୟାସନାଲ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ, ଏ କେବେ ବନିଥିଲା? 1993ରେ। କୋଉ ଆକ୍ଟ? ଏନ୍ଏଚ୍ଆର୍ସି ଆକ୍ଟ 1993। ବୁଝିଗଲା। ଫାଷ୍ଟ ଏଠି ଚେୟାରମ୍ୟାନ କିଏ ରହିବ? ରିଟାୟାର୍ଡ ଚିଫ୍ ଜଷ୍ଟିସ ଅଫ୍ ଇଣ୍ଡିଆ, ରିଟାୟାର୍ଡ ସିଜେଆଇ। ଆପଏଣ୍ଟମେଣ୍ଟ କିଏ କରିବ? ଆପଏଣ୍ଟମେଣ୍ଟ ଆକୁ କରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଓକେ, ନ୍ୟାସନାଲ ହ୍ୟୁମାନିଟ କମିଶନ। ବୁଝିଗଲା। ଆଚ୍ଛା, କୋଉ ପ୍ରିନ୍ସିପୁଲ ଅନୁସାରେ ହେଇଥିଲା? ଏଇଟା ହେଉଛି ପ୍ୟାରିସ ପ୍ରିନ୍ସିପୁଲ, ପ୍ୟାରିସ ପ୍ରିନ୍ସିପୁଲ 1991 ଅନୁସାରେ ହେଇଥିଲା।
ओके कोडा हमरो नेशनल ह्यूमैनिटी कमीशन, फादर ऑफ नेशनल ह्यूमैनिटी कमीशन का कहजे पीएन भगवती, पीएन भगवती योजी फादर, फादर ऑफ नेशनल ह्यूमैनिटी कमीशन क्लियर। आउट थला आपन कोन ना नेशनल कमीशन फॉर वुमेन, नेशनल कमीशन फॉर वुमेन ये बनी थला केबे 1992 को एक्ट 1990 एक्ट एक्ट थला 1990 बनी थला 1992। हाँ ये मन रखें फास्ट एनएचआरसी चेयरमैन किए रंगनाथ मिश्र, रंगनाथ मिश्र आम ओडार सब बेले सब ओडा क्वेश्चन ये क्वेश्चन पाइबी। ओके आउ कौन क्वेश्चन था नेशनल कमिशन फॉर वुमेन, सेंट्रल इनफॉरमेशन कमिशन 2005 जो आरटीआई एक्ट आसाला से आसाला नेशनल कमिशन फॉर शेड्यूल कास्ट, नेशनल कमिशन फॉर शेड्यूल कास्ट, शेड्यूल कास्ट कौन कौन नेशनल कमिशन फॉर शेड्यूल कास्ट, नेशनल कमिशन फॉर शेड्यूल कास्ट ये हूँ आर्टिकल के 338। ओके एथेरे कौन था 338 रे नेशनल कमिशन फॉर शेड्यूल कास्ट था शेड्यूल ट्राइब भी मिसिकी थे तो ये अमेंडमेंट आसीगला 89th अमेंडमेंट आक्ट 2003 जो थे शेड्यूल ट्राइब पे नेशनल कमिशन फॉर शेड्यूल ट्राइब अलग आर्टिकल आसीगला 338 ए आसीगला। ओके जेमती आपणकर कौन 102 अमेंडमेंट आक्ट, 102 अमेंडमेंट आक्ट 2018 ओके जोड़ा कि आसीगला कौन 338 बी एससी बीसी आसीगला। ओके तो सेमती एस टी आसीगला केबे 338 ए बुझीगला। तो कॉन्स्टिट्यूशनल बॉडी किए गला कॉन्स्टिट्यूशन कौन दीजिए कॉन्स्टिट्यूशनल बॉडी तो नेशनल कमिशन फॉर शेड्यूल कास्ट काई की आर्टिकल आसीला 338 आर्टिकल केते 338 ए मानकर के पढ़ी जों आर्टिकल्स, आर्टिकल्स नहीं तो आर्टिकल्स ओसी नेशनल कमिशन फॉर शेड्यूल कास्ट तो ऑब्वियसली ओटोडे कॉन्स्टिट्यूशनल बॉडी। व्हिच सेक्शन ऑफ द कॉन्स्टिट्यूशन एम्पावर्स द स्टेट टू डिफॉल्ट पावर इन द हैंड्स ऑफ पंचायत, पंचायत सिस्टम आपनकर देखंतु पंचायत रे सिस्टम हमर कोठ आसतला पंचायत सिस्टम बलवंत राय मेटा कमिटी, बलवंत राय मेटा कमिटी 1957 ओके जे कि थ्री टायर सिस्टम को मान प्रपोज करते ओके कौन कौन थला ना आप ग्राम सभा, ग्राम सभा पंचायत समिति जिला परिषद मन रखें पड़ी दू पकई दूसरी पूरा कौन कौन अच्छी ग्राम सभा जिला पंचायत समिति जिला परिषद आर चेयरमैन सब किए रही ना आपंकर डिस्ट्रिक्ट कलेक्टर, डिस्ट्रिक्ट कलेक्टर चेयरमैन। ओके अच्छा आमर पंचायत राज सिस्टम केबे कॉन्स्टिट्यूशनल बॉडी हेतला ना 73rd अमेंडमेंट एक्ट 1992 पिला माने सब कन्फ्यूज होते 1992 ना 1993 देखो 73rd हो कि 74th हो दी जांग गण अमेंडमेंट हो 92 किंतु कार्यकारी हेतला के 93 रे बुझला। अच्छा पंचायत राज सिस्टम आइटम केते 29 टा आइटम ना 29 टा आइटम ऊपर कार्यकारी हो, कार्यकारी हम मानने आपंकर कौन फास्ट रोज एग्रीकल्चर आइटम वन, आइटम टू रे लैंड रिफॉर्मेशन, आइटम 25 रे रोज वुमेन और चाइल्ड डेवलपमेंट ये सब। ओके आर्टिकल के 243 ए रु ओ ओके बहुत इंपोर्टेंट देखो मुझे कही रोज कौन कौन जो इंपोर्टेंट से 243 ए कौच ग्राम सभा 243 ए कौच आप ग्राम सभा जी कौच इंपोर्टेंट। ओके 243 ए 243 डी कौच आप रिजर्वेशन, रिजर्वेशन ओके 243 के कौच आप इलेक्शन प्रोसेस किए करवाक ना आप स्टेट इलेक्शन कमिशन कर जोटा कि गडगिल कमिशन आसला, गडगिल कमिशन 1988 आसला जे पंचायत राज सिस्टम को किए कर स्टेट इलेक्शन कमिशन को मानते कंडक्ट कर। ओके 243 आई आसला जोड़ा कि आप स्टेट फाइनेंस कमिशन, ओके पंचायत राज सिस्टम पैसा कथा बुझे ये दुटा आस गडगिल कमिटी, गडगिल कमिटी ये भी रेकमेंड करता कौन ये 5 वर्ष जाए टेन्युअर रही कौटा ये थ्री टायर सिस्टम बुझीगला 243 आई आउ गोटे अच्छी कौन आपंकर कईटा गला ए डी के आई ये मन रखता इंपोर्टेंट। ओके ग्राम सभा रिजर्वेशन, रिजर्वेशन मैंने 1/3 पर्सन आपंकर एससी आउ एस टी रही है वुमेन रही रिजर्वेशन स्टेट इलेक्शन कमिशन और स्टेट फाइनेंस कमिशन 243 आई, 243 आई एटा ओके 243 के 243 आई बुझला। नेक्स्ट क्वेश्चन एटा हाँ एटा क्वेश्चन एबे जानले क्वेश्चन जानले आर्टिकल 47 ऑलरेडी हमें डिस्कस कर सच्चे सीएजी बोली एटा होची कोन पंचायत रे सिस्टम गुट्टा मात्र आर्टिकल होची 243 जी बोली। ओके पंचायत
ଏନ୍ ଆବଲ୍ ଦ ପଞ୍ଚାୟତ ଫଙ୍କସନ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଓକେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଏଇଟା ଆର୍ଟିକଲ୍ କେତେ 243 G ତ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ର ଫାଦର ଅଫ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ କାହାକୁ କୁହାଯାଏ ଲର୍ଡ ରିପନ୍ କୁ କୁହାଯାଏ ଆଉ କେଉଁଟା 243 ନାହିଁ ବୁଝିଲା ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ଇଜି ଅଲରେଡି ଆମେ ଡିସ୍କସ୍ କରିସାରିଛୁ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ କ'ଣ ଗୋଟେ ଆର୍ଟିକଲ୍ ଅଛି ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ କେତେ ଆର୍ଟିକଲ୍ 324 ପାର୍ଟ କେତେ ପାର୍ଟ ହେଉଛି 15 କେବେ ବନିଥିଲା 1950ରେ ବନିଥିଲା ପ୍ରଥମ କିଏ ଥିଲେ ସୁକୁମାର ସେନ ସୁକୁମାର ସେନ ଏବେ କିଏ ଅଛନ୍ତି କେତେ ନମ୍ବର 25ତମ ରାଜୀବ କୁମାର ରାଜୀବ କୁମାର ତ ଏଇ ଗୋଟେ କନଷ୍ଟିଚ୍ୟୁସନାଲ ବଡି ଓକେ ଆଟ୍ ଦ ଟାଇମ୍ ଅଫ୍ ଇଟ୍ସ ଆଡପ୍ସନ୍ ଦ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ ଆଡପ୍ଟ କେବେ ହେଇଥିଲା ଆପଣଙ୍କର 26 ନଭେମ୍ବର 26 ନଭେମ୍ବର 1949 1949ରେ ଆଡପ୍ଟ ହେଇଥିଲା ତ ସେ ସମୟରେ କେତୋଟି ଆର୍ଟିକଲ୍ ଥିଲା 395 ଆର୍ଟିକଲ୍ସ ସିଡ୍ୟୁଲ୍ କେତୋଟି ଥିଲା 8ଟି ସିଡ୍ୟୁଲ୍ ଥିଲା ଓକେ 12ଟି ନୁହଁ 12ଟି ପାଇଁ ଆମର କ'ଣ 9th ସିଡ୍ୟୁଲ୍ ଆସିଲା ଯୋଉଟାକି ଜମିଦାରୀ ଆବୋଲିସନ୍ ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ 1951 ଆଡ୍ ହେଲା ଓକେ ମାନେ ଯୋଉ ଜିନିଷ ଜୁଡିସିଆଲ ରିଭ୍ୟୁ ହେଇପାରିବ ନାହିଁ ସେଗୁଡ଼ା ସବୁ 9th ସିଡ୍ୟୁଲ୍ରେ ରହିଲା ତାପରେ 10th ସିଡ୍ୟୁଲ୍ ଆସିଲା ଆପଣଙ୍କର କ'ଣ 52nd ଆମେଣ୍ଡମେଣ୍ଟ ଆକ୍ଟ ଯୋଉଟାକି ହେଉଛି ଆଣ୍ଟି ଡିଫେକ୍ସନ୍ ଲ ଆଣ୍ଟି ଡିଫେକ୍ସନ୍ ଲ ଓକେ ତାପରେ 11th ଆସିଲା ଆପଣଙ୍କ ପଞ୍ଚାୟତରାଜ 12th ଆସିଲା ମ୍ୟୁନିସିପାଲିଟି ବୁଝିଗଲା ମ୍ୟୁନିସିପାଲିଟିରେ କେତୋଟି ଆଇଟମ୍ ଅଛି 18ଟି ଆଇଟମ୍ 74th ଆମେଣ୍ଡମେଣ୍ଟ ଆକ୍ଟ 1992 ଆର୍ଟିକଲ୍ 243 P-Z ଓକେ ଆଚ୍ଛା ଇଟ୍ ଇଜ୍ ମାଣ୍ଡାଟୋରି ଫର୍ ଏ ଭିଲେଜ୍ ହାଭିଂ ଏ ପପୁଲେସନ୍ ଅଫ୍ ଡ୍ୟାଶ୍ ଟୁ ହାଭ୍ ଏ ଗ୍ରାମ ପଞ୍ଚାୟତ ପାଇଁ ମିନିମମ୍ କେତେ 500 ଲୋକ ଆବଶ୍ୟକ ଲୋନାର ଲେକ୍ କୋଉଠି ଅଛି ଆପଣଙ୍କ ଲୋନାର ଲେକ୍ ହେଉଛି ମେଟ୍ରୋଏଟ୍ ଲେକ୍ ମେଟ୍ରୋଏଟ୍ର ଲେକ୍ରେ ମାନେ ଭାରତର ଗୋଟାଏ ମାତ୍ର ମେଟ୍ରୋଏଟ୍ ଲେକ୍ ସେ ହେଉଛି ଲୋନାର ଲେକ୍ ମହାରାଷ୍ଟ୍ର ଅଛି ଆନ୍ଧ୍ରପ୍ରଦେଶର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପୁଲିକାଟ ଲେକ୍ ପୁଲିକାଟ ଆଉ କ'ଣ ପଡ଼େ ଭେମ୍ବାନନ୍ଦ ଲେକ୍ ଭେମ୍ବାନନ୍ଦ କୋଉଠି ଅଛି କେରଳ ଓକେ ଆଉ ଦେନ୍ ଆପଣଙ୍କର ଲୋକତକ ଲେକ୍ ଯୋଉଟାକି ମଣିପୁରରେ ଅଛି ଲୋକତକ ଓକେ କେଇବୁଲ ଲାମଜାଓ ନ୍ୟାସନାଲ ପାର୍କ ଅଛି ଫ୍ଲୋଟିଂ ନ୍ୟାସନାଲ ପାର୍କ ମଧ୍ୟ କୁହାଯାଏ ଆକୁ ଲୋକତକ ଲେକ୍ ଫ୍ଲୋଟିଂ ନ୍ୟାସନାଲ ପାର୍କ ଫ୍ଲୋଟିଂ ଓକେ ଆଉ ଦେନ୍ ଉଲ୍ଲାର ତ ଜାଣିଥିବେ ଆମର କୋଉଠି ଅଛି ଉଲ୍ଲାର ହେଉଛି ଜାମ୍ମୁ କାଶ୍ମୀର ସବୁଠୁ ବଡ଼ ଲେକ୍ ଦେନ୍ ଚିଲିକା ଜାଣିଥିବେ ସବୁଠୁ ବଡ଼ ବ୍ରେକିସ୍ ୱାଟର ଲେକ୍ ଓକେ ବୁଝିଗଲା ଆଚ୍ଛା ହଉ ଆଚ୍ଛା ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦ ଡ୍ରାଫ୍ଟ ଅଫ୍ ଦ ଇଣ୍ଡିଆନ୍ ପେନାଲ କୋଡ୍ ୱାଜ୍ ପ୍ରିପେୟାର୍ଡ ବାଇ ଦ ଫାର୍ଷ୍ଟ ଲ କମିଶନ ଫାର୍ଷ୍ଟ ଲ କମିଶନ କେବେ ବସିଥିଲା ଆପଣଙ୍କର 1833 ଆକ୍ଟ ଅନୁସାରେ ବସିଥିଲା 1834ରେ ଯୋଉଟାକି କ'ଣ ଲର୍ଡ ମ୍ୟାକୁଲେ ଟାଇମ୍ରେ ହେଇଥିଲା ଲର୍ଡ ମ୍ୟାକୁଲେ ଇଣ୍ଡିଆନ୍ ପେନାଲ କୋଡ୍ କେବେ ପାସ୍ ହେଇଥିଲା ଆପଣଙ୍କର 1860ରେ ମାନେ ଲ ହେଲା 1860 ବନିଲା ମାନେ କାର୍ଯ୍ୟକାରୀ ହେଲା 1862 ଲର୍ଡ କ୍ୟାନିଙ୍ଗଙ୍କ ଟାଇମ୍ରେ ଓକେ କିନ୍ତୁ ପ୍ରିପେୟାର କିଏ କରିଥିଲେ ଲର୍ଡ ମ୍ୟାକୁଲେ ଫାର୍ଷ୍ଟ ଯୋଉଟାକି ଆମର କ'ଣ ଲ କମିଶନ 1800 ବର୍ତ୍ତମାନ କେତୋଟି ଲ କମିଶନ ହେଇଛି 22ତମ ଚାଲିଛି ଲ କମିଶନ ବୁଝିଲା ବିଆର୍ ଆମ୍ବେଦକର ଫାର୍ଷ୍ଟ ଲ ମିନିଷ୍ଟର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଜାଣିଥିବେ ଆଇରନ୍ ମ୍ୟାନ୍ କୁହାଯାଏ କାରିଆପା ଇଏ ହେଉଛନ୍ତି ଆମର କ'ଣ ଫାର୍ଷ୍ଟ ଫିଲ୍ଡ ମାର୍ଶଲ ଫାର୍ଷ୍ଟ ଫିଲ୍ଡ ମାର୍ଶଲ ଓକେ KM କାରିଆପା ଦି ଜଣ ତ ଥିଲେ କାରିଆପା ଦେନ୍ ଆମର ଆଉ ଜଣେ ଥିଲେ କି ସେତାଲ ଭେଟ ମାନେ ସେତାଲ ଭେଟ ସେତାଲ ଭେଟ ତ ଫାର୍ଷ୍ଟ ଏଜି ଥିଲେ ଆମର କ'ଣ ତାଙ୍କ ନାଁ ମନେ ଦି ଜଣ ଥିଲେ ଇଏ ହଉଛନ୍ତି କ'ଣ ପ୍ରଥମ ଦି ଜଣ ଆଚ୍ଛା ଦ ଡ୍ୟାଶ ଅଫ୍ ଇଣ୍ଡିଆ ଅଟୋନମସ୍ ବଡି ରେସ୍ପନ୍ସିବଲ୍ ଫର୍ ଦ ପ୍ରୋଟେକ୍ସନ୍ ଆଣ୍ଡ ପ୍ରମୋସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସ ହ୍ୟୁମାନ୍ ରାଇଟ୍ସ କି NHRC ବନିଥିଲା କି 1993 କୋଉ ଆକ୍ଟ 1993 ଆକ୍ଟ ଓକେ କୋଉ ପ୍ରିନ୍ସିପଲ ପ୍ୟାରିସ୍ ପ୍ରିନ୍ସିପଲ କୋଉ ପ୍ରିନ୍ସିପଲ ଅନୁସାରେ ବନିଥିଲା ପ୍ୟାରିସ୍ ପ୍ରିନ୍ସିପଲ 1991ରେ ଫାଦର କିଏ ହେଉଛନ୍ତି ପିଏନ୍ ଭଗବତୀ ପିଏନ୍ ଭଗବତୀ ହେଉଛନ୍ତି ଫାଦର ଅଫ୍ NHRC ବୁଝିଲା ପାର୍ଲିଆମେଣ୍ଟ ଅଲରେଡି କହିସାରିଛି ଅଣ୍ଡର ହ୍ୱିଚ୍ ଆକ୍ଟ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିଟେନ୍ ଏ ଫରେନର୍ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ କେବେ ପାସ୍ ହେଇଥିଲା 1980 1980 ଅନୁସାରେ ଗୋଟେ ଫରେନର୍କୁ କ'ଣ ଜଣେ ଡିଟେନ୍ କରିପାରିବ ବୁଝିଲା ଏଇଟା ଏଇଟା ଅଣ୍ଡର ହ୍ୱିଚ୍ ଆକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିଟେନ୍ ଏ ଫରେନର୍ ଏଇଟା ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ 1980 ବୋଲି ଖାଲି ମନେ ରଖନ୍ତୁ ଅଣ୍ଡର ସେକ୍ସନ୍ 82 ଅଫ୍ ଦ IPC ଏନିଥିଙ୍ଗ ଡନ୍ ବାଇ ଚାଇଲ୍ଡ ଅଣ୍ଡର ଡ୍ୟାସ୍ ଗୋଟେ କେତେ ବର୍ଷର ପିଲା 7 ବର୍ଷ ତଳକୁ ପିଲାକୁ କ'ଣ ଆମର ଅଫେନ୍ସ ବୋଲି ଅପରାଧ ବୋଲି ଧରାଯାଏ ନାହିଁ ଓକେ ଏଇଟା ମନେ ରଖନ୍ତୁ 7 ଇୟର୍ସ ବୋଲି 14 ବର୍ଷର ତଳକୁ କ'ଣ ପିଲା କାମ କରିପାରିବେନି ଲେବର କାମ କରିପାରିବେ ନାହିଁ ହ୍ୱିଚ୍ କେସ୍ ଇଜ୍ କ୍ରେଡିଟେଡ୍ ଆଜ୍ ଦ
ଫାଷ୍ଟ ପିଆଇଏଲ କେସ୍ଟା ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ହୁସେନାରା ଖାତୁନ ବର୍ସେସ୍ ଷ୍ଟେଟ୍ ଅଫ ବିହାର, ଏଇଟା ଆମର କିଏ କପିଲା ହିଙ୍ଗୁରାଣୀଙ୍କ ଦ୍ୱାରା ହେଇଥିଲା କେସ୍ଟା, ଯେଉଁଥିରେ କ'ଣ ନା 40,000 ସବୁ ପ୍ରିଜନର୍ସ ମାନଙ୍କୁ ମୁକ୍ତି ମିଳିଥିଲା। ସେଥିପାଇଁ ତାଙ୍କୁ କୁହାଯାଏ କପିଲା ହିଙ୍ଗୁରାଣୀକୁ କ'ଣ ମଦର ଅଫ ପିଆଇଏଲ, ମଦର ଅଫ ପିଆଇଏଲ। ଓକେ, ଏଇ ପିଆଇଏଲଟା କାହା ଟାଇମ୍ରେ ପାସ୍ ହେଇଥିଲା, ଏଇ ଆମର ପିଏନ୍ ଭଗବତୀଙ୍କ ଟାଇମ୍ରେ, ସେଥିପାଇଁ କ'ଣ ତାକୁ କୁହାଯାଏ ଫାଦର ଅଫ ନ୍ୟାସନାଲ ହ୍ୟୁମାନିଟ କମିଶନ। ଓକେ, ପିଏଲଟା ଆସିଛି କୋଉଠୁ, ୟୁଏସରୁ ଆସିଛି, ବୁଝିଗଲା। ହୁ ଇଜ ନୋନ୍ ଆଜ୍ ଇଣ୍ଡିଆନ ଫାଦର ଅଫ ଗ୍ରୀନ ରିଭଲ୍ୟୁସନ, ଆମର ଏବେ ତାଙ୍କର ଦେହାନ୍ତ ହୋଇଛି, ଏମ୍ଏସ୍ ସ୍ୱାମୀନାଥନ। ଓକେ, ଫାଦର ଅଫ ଗ୍ରୀନ ରିଭଲ୍ୟୁସନ କୋଉଠୁ ଷ୍ଟାର୍ଟ କରାଯାଇଥିଲା, ପଞ୍ଜାବରେ ଷ୍ଟାର୍ଟ କରାଯାଇଥିଲା। କାହିଁକି ପଞ୍ଜାବରେ ଷ୍ଟାର୍ଟ କରାଯାଇଥିଲା, ପଞ୍ଜାବରେ ତ ସେତେବେଳେ ଜଳର ଅଭାବ ଥାଏ, କିନ୍ତୁ ସେମାନେ ଟ୍ୟୁବୱେଲରେ ଇରିଗେସନ କରିଥିଲେ। ଓକେ, କାରଣ ପଇସା ସେଠି ପଞ୍ଜାବରେ ହିଁ ଥିଲା, ସେଥିପାଇଁ ପଞ୍ଜାବ ଲୋକ ହିଁ କିଣିଥିଲେ, ସେ ଆମର ଯୋଉ ହାଇ ୟିଲ୍ଡିଂ ଭେରାଇଟ ସିଡ୍ସ ପଞ୍ଜାବରେ ହିଁ କିଣିଥିଲେ, ପଞ୍ଜାବରେ ହିଁ ଷ୍ଟାର୍ଟ କରାଯାଇଥିଲା। ଓକେ, ଏମ୍ଏସ୍ ସ୍ୱାମୀନାଥନ ଯିଏକି 1987 ଆମର କ'ଣ ୱାର୍ଲଡ ଫୁଡ୍ ପ୍ରାଇଜ୍ ଆୱାର୍ଡ ମଧ୍ୟ ଏଫଏଓ ତରଫରୁ ପାଇଛନ୍ତି 1987। କ୍ଲିୟର? ହୁଇଚ୍ ଇଣ୍ଡିଆନ ସିଟିଜେନ୍ ୱାଜ୍ ଆୱାର୍ଡେଡ୍ ଦ ନୋବେଲ ପ୍ରାଇଜ୍ 2014 କୈଳା ସତ୍ୟାର୍ଥୀ ପାଇଥିଲେ ବଚପନ ବଚାଓ ଆନ୍ଦୋଳନ, ତାଙ୍କର ଅର୍ଗାନାଇଜେସନ ନାଁ କ'ଣ ବଚପନ ବଚାଓ ଆନ୍ଦୋଳନ, ତାଙ୍କ ସାଙ୍ଗରେ ପାଇଥିଲେ ମଲାଲା ୟୁସୁ, ସବୁଠୁ ୟଙ୍ଗେଷ୍ଟ ଯିଏକି ମଲାଲା ୟୁସୁ ପାକିସ୍ତାନୀ ରାଇଟର ପାଇଥିଲେ। ଓକେ, ରାଇଟର ମାନେ କ'ଣ କୁହାଯିବ ରିଭଲ୍ୟୁସନାରୀ। ଜମିଦାରୀ ରାଉତାରୀ ମାହୋଲାରୀ, ଇଏ କ'ଣ, ଇଏ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ, ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ସନ ସିଷ୍ଟମ। ଜମିଦାରୀ ମାନେ ଜମିଦାର କଥା ବୁଝିବେ, ଓକେ, ଯୋଉଟାକି 1793 ଲାଗିଥିଲା, 1793 ଲର୍ଡ କର୍ଣ୍ଣୱିଲ୍ସ ଲଗେଇଥିଲେ, ଲର୍ଡ କର୍ଣ୍ଣୱିଲ୍ସ ଲଗେଇଥିଲେ କୋଉଠି, ବେଙ୍ଗଲରେ ଲଗେଇଥିଲେ। ଓକେ, 1793 ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ସନ, ଜମିଦାରୀ ରାଉତାରୀ ମାହୋଲାରୀ। ରାଉତାରୀ ହେଉଛି କି ଆମର ମୁନରୁ ଡାଇରେକ୍ଟ, ଆମର କ'ଣ ନା ବ୍ରିଟିଶ ମାନେ ଲୋକଙ୍କ ଠାରୁ ଡାଇରେକ୍ଟ ଟ୍ୟାକ୍ସ କଲେକ୍ଟ କରିବେ। ମାହାଲରୀ ହେଉଛି ଗୋଟେ ଗୋଟେ ମହଲା, ଗୋଟେ ଗାଁକୁ ଦିଆଯାଇଥିବ, ସେମାନେ କଲେକ୍ଟ କରିବେ ଚାଷୀମାନଙ୍କ ଠାରୁ, ସେମାନେ ଡାଇରେକ୍ଟ ନେଇକି ମାନେ ସେମାନେ ଜଣେ ଲିଡର ରହିକିରି କ'ଣ ନେଇକି ଦେବେ କାହାକୁ, ବ୍ରିଟିଶ ମାନଙ୍କୁ, ମାହାଲରୀ ସିଷ୍ଟମ। ଦ ଇଣ୍ଡିଆନ କୋଷ୍ଟଗାର୍ଡ, ଇଣ୍ଡିଆନ କୋଷ୍ଟଗାର୍ଡ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, 1978 ଆପଣଙ୍କର ରୁସ୍ତମ କମିଟି ଅନୁସାରେ ବନିଥିଲା, ମିନିଷ୍ଟ୍ରି ଅଫ ଡିଫେନ୍ସ। ଏଇଟା କୋଉ କମିଟି ନା ରୁସ୍ତମ କମିଟି, କୋଉ କମିଟି ରୁସ୍ତମ, ରୁସ୍ତମ ଗୋଟେ ମୁଭି ଅଛି ବୋଧେ ଏଇ ନାଭି ଉପରେ, ତ ସେଇ ମନେ ରଖିଥାନ୍ତୁ ରୁସ୍ତମ କମିଟି। ଓକେ, ଯୋଉଟାକି ଆମର କ'ଣ ଇଣ୍ଡିଆନ କୋଷ୍ଟଗାର୍ଡ ମିନିଷ୍ଟ୍ରି ଅଫ ଡିଫେନ୍ସ ଅଣ୍ଡରରେ ଆସୁଛି। ଡ୍ୟାସ ୱାଜ୍ ଦ ଫାଷ୍ଟ ଷ୍ଟେଟ୍ ଟୁ ଫାଷ୍ଟ ଏଷ୍ଟାବ୍ଲିଶ୍ ଦ ଇନଷ୍ଟିଚ୍ୟୁସନ୍ ଅଫ୍ ଲୋକାୟୁକ୍ତ, ଇନଷ୍ଟିଚ୍ୟୁସନ୍ ଅଫ୍ ଲୋକାୟୁକ୍ତ ଫାଷ୍ଟ କିଏ ବନିଥିଲା ଆପଣଙ୍କର, ଆପଣ କନଫ୍ୟୁଜ୍ ହେବେ ଓଡ଼ିଶା ଆଉ ମହାରାଷ୍ଟ୍ର। ଦେଖନ୍ତୁ ମହାରାଷ୍ଟ୍ରରେ ବନିଥିଲା ଆପଣଙ୍କର 1971-72 ବନିଥିଲା, ଓକେ, କିନ୍ତୁ ଓଡ଼ିଶାରେ ବନିଥିଲା 2014। ତାହେଲେ ଓଡ଼ିଶା କାହିଁକି ଆନ୍ସର ହେଉଛି, ଓଡ଼ିଶା ଏଥିପାଇଁ ଆନ୍ସର ହେଉଛି କାରଣ ଆପଣଙ୍କର ଲୋକପାଳ ଆଉ ଲୋକାୟୁକ୍ତ ଆକ୍ଟ କେବେ ପାସ୍ ହେଇଥିଲା, 2013, ବୁଝିହେଲା। ଯେତେବେଳେ ସେଣ୍ଟର ଆକୁ ପାସ୍ କରିଦେଲା ଯେ ଲୋକପାଳ ଆଉ ଲୋକାୟୁକ୍ତ ଆକ୍ଟ 2013, ତାପରେ ପ୍ରଥମ କୋଉ ଷ୍ଟେଟ୍ ଗ୍ରହଣ କରିଥିଲା, ଓଡ଼ିଶା, ବୁଝିହେଉଛି। କିନ୍ତୁ ତା ପୂର୍ବରୁ ଯଦି ପଚାରିବ ଇନଷ୍ଟିଚ୍ୟୁସନ୍ କିଏ ଗଠନ କରିଥିଲା, ସେ ମହାରାଷ୍ଟ୍ର 1971-72 ବେଳକୁ ମହାରାଷ୍ଟ୍ର ଗଠନ କରିଦେଇଥିଲା ଲୋକାୟୁକ୍ତ କ'ଣ ଇନଷ୍ଟିଚ୍ୟୁସନ୍। ଓକେ, ଇଏ କନଷ୍ଟିଚ୍ୟୁସନାଲ ବଡି ନୁହଁ, ଲୋକାୟୁକ୍ତ ଲୋକପାଳ ଇଏ କନଷ୍ଟିଚ୍ୟୁସନାଲ ବଡି ନୁହଁ, ଆର୍ଟିକଲ୍ସ ପାଇବେନି ଆପଣ। ଓକେ, ବୁଝିହେଲା, ଏଠି ମହାରାଷ୍ଟ୍ର କରିବେ, ମହାରାଷ୍ଟ୍ର ହେଉଛି ଫାର୍ଷ୍ଟ ରାଇଟ୍ ଆନ୍ସର। ଯାହା ସିଜ୍ ଆନ୍ ଅଥରିଟି ଏଷ୍ଟାବ୍ଲିଶଡ, ଗୋଟାଏ ସେକେଣ୍ଡ ଲିଭେଇଲି, ବହୁତ କଦର୍ଯ୍ୟ ଦେଖାଉଛି, ଏକରେ ତୁମ ଅକ୍ଷର ଖରାପ, ତା ଦେହରେ ଏମିତି କରିବା ବହୁତ ଅଡ଼ ଦେଖାଉଛି। ଓକେ, କ୍ୱେଶ୍ଚିନ୍ ସହଜ ଅଛି, ସହଜ ନଥିଲେ ପିଲା 100 ରୁ 100 ରଖିଥାନ୍ତେ କି, ସେ ପିଲାଙ୍କୁ ଅଫର୍ ଆସିଥିଲା ନାସା, ଜାକ୍ସା, DRDO, ଇସ୍ରୋରୁ, ସେମାନେ ଗଲେନି, ମାନେ ବର୍ଦ୍ଧି ଭଲ ପାଉଛନ୍ତି ବୋଲି ଆଜି SI ଟ୍ରେନିଂ ନେଉଛନ୍ତି। ଡ୍ୟାସ ୱାଜ୍ ଦ ଫାଷ୍ଟ ଷ୍ଟେଟ୍ ଟୁ ଫାଷ୍ଟ ଏଷ୍ଟାବ୍ଲିଶ ଡ୍ୟାସ ଏନ୍ ଅଥରିଟି ଏଷ୍ଟାବ୍ଲିଶ କନଷ୍ଟିଚ୍ୟୁସନ ଅଣ୍ଡର ଆର୍ଟିକଲ 148। ସେଇ ଗୋଟାଏ କ୍ୱେଶ୍ଚିନ୍ ଦେଖନ୍ତୁ କେତେ ଥର ପଚାରିଲେ, ଆର୍ଟିକଲ 148, 148 କ'ଣ, CAG ନରହରି ରାଓ ଫାଷ୍ଟ ବନିଥିଲେ। ଓକେ, କଣ୍ଟ୍ରୋଲର ଅଡିଟର ଜେନେରାଲ, ପବ୍ଲିକ ଗାର୍ଡିଆନ ଅଫ ପବ୍ଲିକ ପର୍ସ କୁହାଯାଏ, କାହାକୁ ଦେବେ, PACକୁ ଦେବେ, କେଇ ପ୍ରକାର ଆକାଉଣ୍ଟ, ଆପ୍ରୋପ୍ରିଏସନ ଆକାଉଣ୍ଟ, ଦେନ୍ ଫାଇନାନ୍ସିଆଲ ଆକାଉଣ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ପବ୍ଲିକ ସେକ୍ଟର ଆକାଉଣ୍ଟ। ଓକେ, ତିନିଟା ଉପରେ PACକୁ ଦେବେ, ଆର୍ଟିକଲ 151 ଅନୁସାରେ କାହାକୁ ଦେବେ, ପ୍ରେଜେଣ୍ଟ କରିବେ, ପ୍ରେସିଡେଣ୍ଟକୁ ପ୍ରେଜେଣ୍ଟ ଦେବେ ରିପୋର୍ଟ। ଓକେ, ଆଚ୍ଛା, ସେଣ୍ଟ୍ରାଲ CBC, CBC କେବେ ବନିଥିଲା, 1964 କୋଉ କମିଟି, ସନ୍ଥାନମ କମିଟି, କୋଉ କମିଟି, ସନ୍ଥାନମ କମିଟି। CBI ବନିଥିଲା 1963ରେ, ସି 1963 ଲୋକାୟୁକ୍ତ 2013 କଲେ। ଓକେ, ଲୋକାୟୁକ୍ତ ଲୋକପାଳ ଇଏ ଟର୍ମଟା କୋଉଠୁ ଆସିଛି,
ସ୍ୱିଡେନରୁ ଆସିଛି। ସ୍ୱିଡେନ ହେଉଛି ଫାର୍ଷ୍ଟ କଣ୍ଟ୍ରି ଯିଏ କାହାକୁ ସ୍ଥାପନ କରିଥିଲା। ଏ କ୍ୱେଶ୍ଚିନଟା ସବୁବେଳେ ପଡ଼େ ଯେ ଅମ୍ବୁଡ୍ସମ୍ୟାନଟା ଫାର୍ଷ୍ଟ କିଏ, ମାନେ ଏ ଯେଉଁ ଅମ୍ବୁଡ୍ସମ୍ୟାନ ଲୋକାୟୁକ୍ତ ଲୋକପାଳ ଅମ୍ବୁଡ୍ସମ୍ୟାନଟା କିଏ ଫାର୍ଷ୍ଟ କୋଉ କଣ୍ଟ୍ରି ଷ୍ଟାର୍ଟ କରିଥିଲା, ସେ ହେଉଛି ସ୍ୱିଡେନ। ଡ୍ୟାସ୍ ଇଜ୍ ଫୋରମୋଷ୍ଟ ଇନଭେଷ୍ଟିଗେଟିଭ ପୋଲିସ ଏଜେନ୍ସି, ପୋଲିସ ଏଜେନ୍ସି କିଏ, ସିବିଆଇ। ଓକେ 1963 ଡ୍ୟାସ୍ ୱାଜ୍ ଦ ନେମ୍ ଗିଭେନ୍ ଟୁ ଇଣ୍ଡିଆସ୍ ନ୍ୟୁକ୍ଲିୟର ପ୍ରୋଗ୍ରାମ। ପୋଖରନ, ପୋଖରନ ଫାର୍ଷ୍ଟ ଷ୍ଟେଟ୍ ହେଇଥିଲା ଆମର ଗୋଟେ ଅପରେସନ ଶକ୍ତି, ନାଇଁ ଅପରେସନ ଶକ୍ତି ନୁହଁ, ଅପରେସନ ସ୍ମାଇଲିଂ ବୁଦ୍ଧ 1974। 1998 ହେଇଥିଲା ଶକ୍ତି, ଅପରେସନ ଶକ୍ତି। ଓକେ ଅଟଳ ବିହାରୀ ବାଜପେୟୀଙ୍କ ଟାଇମ୍ରେ ହେଇଥିଲା, ଏଇଟା ହେଇଥିଲା ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ 1974ଟା। ଦ ଡ୍ୟାସ୍ ଇଜ୍ ଆନ୍ ଆଣ୍ଟି କରପ୍ସନ୍ ଅମ୍ବୁଡ୍ସମ୍ୟାନ ଅର୍ଗାନାଇଜେସନ ଇନ୍ ଦ ଇଣ୍ଡିଆନ ଷ୍ଟେଟ୍। ଷ୍ଟେଟ୍ରେ ହେଲେ କୋଉଟା ଯିବ, ଲୋକାୟୁକ୍ତ କହିସାରିଛି ଅଲରେଡି। ଆର୍ଟିଆଇ କେବେ ପାସ୍ ହେଇଥିଲା, 2005। ହାଇକୋର୍ଟ, ହାଇକୋର୍ଟ ଆମର ଦେଖନ୍ତୁ, ହାଇକୋର୍ଟ ଗୋଟେ ବହୁତ ଭଲ ଜିନିଷ ହେଉଛି, ଗୋଟାଏ ସେକେଣ୍ଡ। ହାଇକୋର୍ଟ ଫାର୍ଷ୍ଟ ଆମର କୋଉଠି, 1861 ଆକ୍ଟରେ ହାଇକୋର୍ଟ ବସିଥିଲା କୋଲକାତା, ବମ୍ବେ, ମାଡ୍ରାସରେ। କ୍ୱେଶ୍ଚିନ୍ ଆସେ ଯେ ଆମର ଏ ଯେଉଁ ହାଇକୋର୍ଟ ଫାର୍ଷ୍ଟ ବସିଥିଲା କୋଲକାତାରେ, 1861 ଆକ୍ଟ ଅନୁସାରେ ବସିଥିଲା, ତାର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ, କ'ଣ ତାଙ୍କ ନାଁ, ବାର୍ନେସ୍ ପିକକ୍। କେମିତି ମନେ ରଖିବେ, ଏଇ ପିକକ୍ରୁ ମନେ ରଖିଥାନ୍ତୁ। ଓକେ ଖାଲି ପିକକ୍ ନାଁଟା ମାଇଣ୍ଡରେ ରଖନ୍ତୁ, ସେ ଅପସନ୍ ଦେଖିଲେ ଆପଣ ହେଇଯିବ। ଓକେ ବାର୍ନେସ୍ ଦରକାର, ମନେ ରଖିବା ଦରକାର। ମୁଁ ବାରମ୍ବାର ପଢ଼ଉଛି ବୋଲି ମୋର ମନେ ରହିଗଲେ, ମୁଁ ଆକୁ 50 ଥର ପଢ଼େଇ ସାରିଛି ବାର୍ନେସ୍ ପିକକ୍ ବୋଲି। ବୁଝିଗଲା? ଆଚ୍ଛା, ତାପରେ କୁଆଡ଼େ ଗଲା, କୋର୍ଟ ଥିଲେ 26 ନମ୍ବର, ଇନ୍ ହ୍ୟୁଜ୍ କୋର୍ଟ ପିଆଇଏଲ ନାଇଁ, ଏଇଟା ହାଇକୋର୍ଟ। ହାଇକୋର୍ଟ ଆର୍ଟିକିଲ କେତେ, ହାଇକୋର୍ଟ ହାଇକୋର୍ଟ ଆର୍ଟିକିଲ ହେଉଛି 214, କିନ୍ତୁ ଯଦି, ଆଚ୍ଛା ଏଠି ଲେଖିଦବା, ହାଇକୋର୍ଟ ଆର୍ଟିକିଲ ହେଉଛି 214, କିନ୍ତୁ ଯଦି ୟୁନିୟନ ଟେରିଟୋରି କଥା ପଚାରେ, ମାନେ ହାଇକୋର୍ଟର ସ୍ଥାପନା ସିଏ ହେଉଛି 241। ଓକେ ଗୋଟା ହାଇକୋର୍ଟ 231 ଅନୁସାରେ, ଆର୍ଟିକିଲ 231 ଅନୁସାରେ ଗୋଟା ହାଇକୋର୍ଟ କ'ଣ କରିବ, ଦୁଇଟା ଷ୍ଟେଟର କାମ କରିପାରିବ। ବୁଝିହେଲା? ଏଟା କୋଉ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା, 7th Amendment Act 1956, ଯୋଉଟା କୁହାଗଲା ଷ୍ଟେଟ ରିଅର୍ଗାନାଇଜେସନ ଆକ୍ଟ, ଷ୍ଟେଟ ରିଅର୍ଗାନାଇଜେସନ ଆକ୍ଟ। ଓକେ ଆପଣ 14ଟା ଷ୍ଟେଟ, 6ଟା ୟୁନିୟନ ଟେରିଟରି ବନିଥିଲା ଏଥିରେ। ଏଥିରେ ମଧ୍ୟ ଆର୍ଟିକିଲ 153 ବି କହୁଛି ଗୋଟାଏ କ'ଣ, ଗଭର୍ଣ୍ଣର ଦୁଇଟା ଷ୍ଟେଟର ଗଭର୍ଣ୍ଣର କାମ କରିପାରିବ। ଓକେ ବୁଝିହେଲା? କୁଆଡ଼େ ଗଲା ଆମର ହାଇକୋର୍ଟ। ଆଚ୍ଛା, ଦ ଡ୍ୟାସ୍ ଇଜ୍ ଆନ୍ ଏକ୍ଜିକ୍ୟୁଟିଭ, ଦ ଡ୍ୟାସ୍ ଇଜ୍ ଆନ୍, ଭଲ ଭାବରେ ଶୁଣନ୍ତୁ, କିଛି ଖାଲି କଥା ରିଭିଜନ କ୍ଲାସ ପାରୁଛନ୍ତି ଯଦି ଲେଖିବେ ଭଲ କଥା। ଦ ଡ୍ୟାସ୍ ଇଜ୍ ଆନ୍ ଏକ୍ଜିକ୍ୟୁଟିଭ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଟାସ୍କଡ୍ ୱିଥ୍ ଆଡଭାଇଜିଂ ଦ ପ୍ରାଇମ ମିନିଷ୍ଟର ଅଫିସ, କିଏ ତାହେଲେ ହବ ଏଇଟା ଆପଣଙ୍କର, ନ୍ୟାସନାଲ ସିକ୍ୟୁରିଟି କାଉନସିଲ। ନ୍ୟାସନାଲ ସିକ୍ୟୁରିଟି କାଉନସିଲ ଏ କେବେ ବନିଥିଲା ଆପଣଙ୍କର, 1998ରେ ନ୍ୟାସନାଲ ସିକ୍ୟୁରିଟି କାଉନସିଲ। ଓକେ ନ୍ୟାସନାଲ ସିକ୍ୟୁରିଟି କାଉନସିଲ ବନିଥିଲା ଆପଣଙ୍କର କେବେ, 1998। ତା କାମ ହେଲା କ'ଣ, ପ୍ରାଇମ ମିନିଷ୍ଟର ଅଫିସରେ ତାଙ୍କ ମାନେ, ଆପଣ ଜାଣିଥିବେ କ'ଣ, ଆମର ଯୋଉ କ'ଣଟା ସିକ୍ୟୁରିଟି ଆଡଭାଇଜର ଆମର କିଏ ଅଛନ୍ତି, ଅଜିତ ଡୋଭାଲ, ତାଙ୍କର ମେନ୍ ହେଉଛନ୍ତି କିଏ, ଏନ୍ଏସ୍ଏ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। ତ ସେ ନ୍ୟାସନାଲ ସିକ୍ୟୁରିଟି କାଉନସିଲ ଗଠନ ହୋଇଥିଲା କେବେ, 1998। ଆଉ ତିନିଟା, ଇଏ ହେଉଛି ଥ୍ରୀ ଷ୍ଟୋରି ଅର୍ଗାନାଇଜଡ ଅର୍ଗାନାଇଜେସନ, ଗୋଟେ ତିନିଟା ୱେରେ ବା ତିନିଟା ଷ୍ଟେପରେ ଏଇଟାକୁ ବନାଯାଇଛି। କ'ଣ କ'ଣ ଆପଣଙ୍କର ପଢ଼ିଥିବେ, ଏସ୍ପିଜି ଗ୍ରୁପ, ଏସ୍ପିଜି କ'ଣ ଆପଣଙ୍କର ଷ୍ଟ୍ରାଟେଜିକ୍ ପଲିସି ଗ୍ରୁପ, ଲେଖିଦେଉଛି ବେଟର, ଷ୍ଟ୍ରାଟେଜିକ୍ ପଲିସି ଗ୍ରୁପ, ଷ୍ଟ୍ରାଟେଜିକ୍ ପଲିସି ଗ୍ରୁପ। ଓକେ ତାପରେ ହଉଛି ନ୍ୟାସନାଲ ସିକ୍ୟୁରିଟି, ଏମିତି ଲେଖି ଦଉଛି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରି ବୋର୍ଡ। ଓକେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରି ବୋର୍ଡ, ଦେନ୍ ନ୍ୟାସନାଲ ନ୍ୟାସନାଲ ସିକ୍ୟୁରିଟି କାଉନସିଲ ସେକ୍ରେଟେରିଏଟ। ଓକେ କ୍ଲିଅର? କ'ଣଟା ଗଲା ଯେ ଏଇଟା, ଦ ଡ୍ୟାସ୍ ନ୍ୟାସନାଲ ସିକ୍ୟୁରିଟି କାଉନସିଲ। ଓକେ ନ୍ୟାସନାଲ ସିକ୍ୟୁରିଟି ପଚାରିବ,
କେବେ ବନ୍ଦ ଥିଲା? 1998 ବନ୍ଦ ଥିଲା। ଏଇଟା କେତେଟା କାଟାଗୋରାଇଜ କରାଯାଇଛି? ତିନି ଭାଗରେ କାଟାଗୋରାଇଜ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ଆପଣଙ୍କ ଏସ୍ପିଜି, ଆପଣଙ୍କର କ'ଣ ଷ୍ଟ୍ରାଟେଜିକ୍ ପଲିସି ଗ୍ରୁପ, ଆଉ ଗୋଟେ ହେଲା ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରି ବୋର୍ଡ, ଆଉ ଗୋଟେ ହେଲା ନ୍ୟାସନାଲ ସିକ୍ୟୁରିଟି କାଉନସିଲ ସେକ୍ରେଟେରିଏଟ। ଓକେ, ତିନିଟା ଖାଲି ମନେ ରଖନ୍ତୁ, ପଢ଼ନ୍ତୁ ବାରମ୍ବାର ପ୍ରପର୍ଲି। ଯଦି ବି ମନ ନ ରହେ ଜିନିଷକୁ, ଯଦି ଅପସନ୍ ଦେଖିଲେ ଆପଣ ଜାଣିପାରିବେ। ଓକେ, ସେଇ ହିସାବରେ ପଢ଼ନ୍ତୁ। ଇନ୍ ହ୍ୱିଚ୍ କୋର୍ଟ କ୍ୟାନ୍ ଏ ପିଆଇଏଲ? ପିଆଇଏଲ ଆପଣ ବୋଥ ସୁପ୍ରିମକୋର୍ଟ, ହାଇକୋର୍ଟ ବି ଯାଇପାରିବେ। ଆର୍ଟିକଲ 32, ଆର୍ଟିକଲ 226। ଓକେ, ରିଟ୍ସ, ସୁପ୍ରିମକୋର୍ଟର ରିଟ୍ସ ହେଉଛି 32, 226 ହେଉଛି କାହାର, ହାଇକୋର୍ଟର। ଓକେ, ଦ ଡ୍ୟାସ୍ ଆକ୍ଟ ପ୍ରୋଟେକ୍ଟ ଏନି ୱାନ୍ ହୁ ଏକ୍ସପୋଜ ଆଲେଜ୍ଡ ରଙ୍ଗ ଡୁଇଂ ଇନ୍ ଗଭର୍ଣ୍ଣମେଣ୍ଟ ବଡିଜ୍, ପ୍ରୋଜେକ୍ଟ। ଏଟା କି ଆର୍ଟିଆଇ? ଓକେ, ଆର୍ଟିଆଇ, ଆର୍ଟିଆଇ ପାସ୍ ହେଇଥିଲା କେବେ? 2005ରେ। ଦ ଡ୍ୟାସ୍ ଇଜ୍ ଆନ୍ ଆପେକ୍ସ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବଡି କ୍ରିଏଟେଡ୍ 1964। 1964 ଅଲରେଡି କହିସାରିଲି କି ସିଭିସି, ସନ୍ଥାନମ୍ କମିଟି। ଏଟା ହେଉଛି ସନ୍ଥାନମ୍ କମିଟି, ସନ୍ଥାନମ୍ କମିଟି। ଓକେ, ସିବିଆଇ 1963, 1963। ସିଏଜି ଆର୍ଟିକଲ 148, ନରହରି ରାଓ। ଲୋକାୟୁକ୍ତ, ଲୋକାୟୁକ୍ତ ହେଉଛି ଲୋକାୟୁକ୍ତ ଲୋକପାଳ ବିଲ୍ ହେଉଛି 2013 ଆକ୍ଟ। ଓକେ, ଦ ଜାରୁଆ, ଜାରୁଆ ଗଣ୍ଡ ଓ ଆଉ କ'ଣ, ଜାରୁଆ ଗଣ୍ଡ ଆଣ୍ଡାମାନ ନିକୋବର, ଏଇଟା ଯୋଉ ସେଣ୍ଟିନେଟ, ସେଣ୍ଟିନେଲ, ସେଣ୍ଟିନେଟ ଆଇଲ୍ୟାଣ୍ଡ ବହୁତ ଚର୍ଚ୍ଚାରେ ଥିଲା। କେତେବେଳେ ଗୋଟେ ଫରେନର୍ ଯାଇକି କହିଲା ମୁଁ ସେ ଆଦିବାସୀ ପାଖକୁ ଯିବି, କ'ଣ ତାଙ୍କୁ ଖ୍ରୀଷ୍ଟିଆନ ଧର୍ମ ବିଷୟରେ ବୁଝେଇବି, ସିଏ ଲୋକ କ'ଣ ବୁଝିବେ, ଦେଲେ ତୀର ମାରିକି ରଙ୍ଗ ଛାଡ଼ିଗଲା। ବହୁତ ତାକୁ ନେଇକି ମଧ୍ୟ ଯାହା ହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ କ୍ୱେଶ୍ଚିନ୍ ଆସିଗଲା, ଯୋଉ କଣ୍ଟ୍ରିର ଥିଲେ, ଇଟାଲୀର କି କୋଉ କଣ୍ଟ୍ରି ମୁଁ ମନେ ନାହିଁ, ସେ କଣ୍ଟ୍ରିର ସେ ଲୋକ ଥିଲେ, ତାକୁ ପଚରାହେଲା ଯେ କାହିଁକି ଗଭର୍ଣ୍ଣମେଣ୍ଟ କାହିଁ ଆକ୍ସନ ନେଲା ନାହିଁ, କାହିଁକି ତାଙ୍କୁ ଛାଡ଼ିଦେଲା। ତ ଗଭର୍ଣ୍ଣମେଣ୍ଟ କହିଲା ଆମେ ବ୍ୟାନ୍ କରୁଛୁ ସେ ଜାଗାକୁ, ସେ ଯଦି ମାନିବନି ପଳେଇବ ତାହେଲେ କିଏ କରିବ। ଓକେ, ସେଣ୍ଟିନେଲ୍ସ, ଜାରୁଆ, ଗଣ୍ଡ, ଓଙ୍ଗ, ଓଙ୍ଗ, ଓକେ, ଓଙ୍ଗଟା ମନେ ପଡ଼ୁନଥିଲା, ଓଙ୍ଗ। ଓକେ, ଓଙ୍ଗ, ଜାରୁଆ, ଗଣ୍ଡ, ଏ କ୍ୱେଶ୍ଚିନ୍ର ବେଶୀ ଆସେ ଏଗୁଡ଼ା ସବୁ, ଯେ ଏଇଟା କୋଉ ଟ୍ରାଇବ୍, ଏଇଟା ସବୁ ହେଉଛନ୍ତି ଆମର କୋଉଠି, ଆଣ୍ଡାମାନ ନିକୋବରରେ। ହୁଇଜ୍ ଦ କରେଣ୍ଟ ଆର୍ବିଆଇ ଗଭର୍ଣ୍ଣର? ଶକ୍ତିକାନ୍ତ ଦାସ ହେଉଛନ୍ତି, 25ତମ ଅଛନ୍ତି, ଘର କଟକ, 2018ରୁ ରହିଲେଣି, 2018ରୁ ରହିଲେଣି। ଆର୍ବିଆଇ କେବେ ବନିଥିଲା? ଆର୍ବିଆଇ ବନିଥିଲା 1934, ସରି 1934 କହୁଛି। ଥଣ୍ଡା ପଡ଼ିଲେ ନା ଏବେ। ଆର୍ବିଆଇ ବନିଥିଲା ଆପଣଙ୍କର 1935ରେ। କୋଉ ଆକ୍ଟ ବାରମ୍ବାର କହୁଛି ମନେ ରଖନ୍ତୁ, ଆର୍ବିଆଇ ଆକ୍ଟ ହେଉଛି ଆପଣଙ୍କର କେବେ ନା 1934। ଓକେ, ଆର୍ବିଆଇ ଆକ୍ଟ ହେଉଛି 1934, ୟଙ୍ଗ ହିଲଟନ କମିଶନ, ୟଙ୍ଗ ହିଲଟନ କମିଶନ ନ୍ୟାସନାଲାଇଜ୍ ହେଇଥିଲା 1949ରେ। ଓକେ, ଦ ରେଟ୍ ଆଟ୍ ୱିଚ୍ ସେଣ୍ଟ୍ରାଲ ବ୍ୟାଙ୍କ, ଦ ରେଟ୍ ଆଟ୍ ୱିଚ୍ ସେଣ୍ଟ୍ରାଲ ବ୍ୟାଙ୍କ ଲେଣ୍ଡସ ମନି ଟୁ କମର୍ସିଆଲ ବ୍ୟାଙ୍କ, ଏଇଟା ହେଉଛି ଆପଣଙ୍କର କ'ଣ, ରେପୋ ରେଟ୍। ଏଇଟା ହେଉଛି ରେପୋ ରେଟ୍, ମାନେ ଆର୍ବିଆଇ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଆର୍ବିଆଇ କମର୍ସିଆଲ ବ୍ୟାଙ୍କକୁ ପଇସା ଦେବ କିଛି ସର୍ଟ ଟର୍ମ ପାଇଁ, ସର୍ଟ ଟର୍ମ ଅଳ୍ପ ଦିନ ପାଇଁ ଦେବ, ସେଇଟା ହେଉଛି ରେପୋ ରେଟ୍। ଅଧିକ ଦିନ ପାଇଁ ଦେଲେ ସେଇଟା ହେଉଛି ବ୍ୟାଙ୍କ ରେଟ୍। ଓକେ, ଯେତେବେଳେ ସିଏ ନିଜେ ତାଙ୍କଠାରୁ ପଇସା ଆଣିବ କମର୍ସିଆଲ ବ୍ୟାଙ୍କରୁ, ଯେତେବେଳେ ଓଭରଫ୍ଲୋ ହେଇଯିବ ପଇସା, କ'ଣ ଇନ୍ଫ୍ଲେସନକୁ କମେଇବା ପାଇଁ, ଇଏ କ'ଣ କରିବ, ତାଙ୍କଠାରୁ ପଇସା ଆଣିବ, ଦ୍ୟାଟ୍ ଇଜ୍ ନୋନ୍ ଆଜ୍ ୱାଟ୍, ରିଭର୍ସ ରେପୋ ରେଟ୍, ରିଭର୍ସ ରେପୋ ରେଟ୍। ଓକେ, ସୋ ଏତିକି ଥାଉ କ୍ୱେଶ୍ଚିନ୍ସ 31, ନେକ୍ସଟ୍ରୁ କରିବା 32ରୁ। ହଁ, ଯଦି ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ଅଛି ଭଲ 2019 ପେପର୍, ତାହେଲେ ପଠାନ୍ତୁ, କାରଣ ଟିକେ ମୋତେ ତ ଅବାଗିଆ ଲାଗୁଛି ଦେଖିବାକୁ, ଆପଣଙ୍କୁ ମେ ବି ଅସୁନ୍ଦର ଲାଗୁଥିବ ମୋବାଇଲରେ କେମିତି କ'ଣ ଆସୁଥିବ। ଓକେ, ଏତେ କ୍ଲିଅରଲି ଫଟୋ ଉଠିନି, ଯଦି ଆପଣଙ୍କ ପାଖରେ କ୍ଲିଅରଲି ଅଛି ତାହେଲେ ପଠାନ୍ତୁ, ଭଲ ଭଲ ଲାଗିବ ଦେଖିବାକୁ। ଓକେ, ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ରହିଲା ଆପଣଙ୍କର ଆମର ହାଇଲାଇଟେଡ଼ ନ୍ୟୁଜ୍, ହାଇଲାଇଟେଡ଼ ନ୍ୟୁଜ୍ଟାକୁ ମୁଁ ଭାବୁଛି ନେକ୍ସଟ କ୍ଲାସ୍ରେ କମ୍ପ୍ଲିଟ୍ କରିବି, କାରଣ ଆପଣଙ୍କର 19 ତାରିଖରେ ଅଛି ଓମାସ୍ଟା। ଓକେ, ତ ରେଗୁଲାର ଆଣିବାକୁ ଦେଖୁଛି, ଯଦି କାଲି ଯଦି ନ ହୁଏ ଆପଣଙ୍କର ହାଇଲାଇଟେଡ଼ ନ୍ୟୁଜ୍ଟା, ହାଇଲାଇଟେଡ଼ ନ୍ୟୁଜ୍ଟା ଯଦି ନ ହେଲା ଦେନ୍ ଏସ୍ଆଇ ନେଇକି ଆସିବି, ଏସ୍ଆଇ ଡିସ୍କସନ୍ କରିବା, ଯଦି ଏସ୍ଆଇ ଡିସ୍କସନ୍ ହେଇଗଲା ଦେନ୍ ହାଇଲାଇଟେଡ଼ ନ୍ୟୁଜ୍ ହେବ ନାହିଁ, ହାଇଲାଇଟେଡ଼ ନ୍ୟୁଜ୍ ହେଲେ ଏଇଟା ହେବ ନାହିଁ। ଓକେ, ନେକ୍ସଟ କ୍ଲାସ୍ରୁ ମାନେ ହାଇଲାଇଟେଡ଼ ନ୍ୟୁଜ୍ କାଲି ଦେଇଦେବି, ତା ପରଦିନଠୁ ଏସ୍ଆଇ ଦେବି ଯଦି ହୁଏ, ନହେଲେ ଏସ୍ଆଇ କାଲି ଦେଲେ ପରଦିନ ହାଇଲାଇଟେଡ଼ ନ୍ୟୁଜ୍। ଓକେ, ସୋ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ, ଷ୍ଟିଲ୍ କିପ୍ ସ୍ମାଇଲିଂ, ଥ୍ୟାଙ୍କ ୟୁ।